ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସଞ୍ଜୟ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବନ୍ଦ ହେଉଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା ମାୟାନଗରୀର ଶୁଭାରମ୍ଭ ଏବଂ ପୁରାତନ ଯାତ୍ରା ଅନୁଷ୍ଠାନ ପାର୍ବତୀ ଗଣନାଟ୍ୟର ହାଇଦ୍ରାବାଦ କ୍ୟାମ୍ପ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକି ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ପ୍ରଥମେ ଆସନ୍ତୁ ଜାଣିବା ଯାତ୍ରା ମାୟାନଗରୀ ସମ୍ପର୍କରେ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କିଛି ଦିନ ପାଇଁ ବନ୍ଦ ହୋଇଥିବା ଯାତ୍ରା ମାୟାନଗରୀ ପୁଣି ଥରେ ଯାତ୍ରା ଦର୍ଶକଙ୍କ ମହଲରେ ଯାତ୍ରା ପରିବେଷଣ କରୁଛି। ତାର ପ୍ରଥମ କ୍ୟାମ୍ପ ଲଗାଇଛି ଭୁବନ। ତାପରେ ଆସନ୍ତୁ ଜାଣିବା ଯାତ୍ରା ପାର୍ବତୀ ଗଣନାଟ୍ୟ ସମ୍ପର୍କରେ। ଯାତ୍ରା ଜଗତର ସର୍ବପୁରାତନ ଯାତ୍ରା ଅନୁଷ୍ଠାନ ପାର୍ବତୀ ଗଣନାଟ୍ୟ ଓଡ଼ିଶା ବାହାରେ ତାର କ୍ୟାମ୍ପ ଲଗାଇବା ପାଇଁ ଯାଉଛି ମେ ମାସରେ। ମେ 23 ଠାରୁ ମେ 28 ପର୍ଯ୍ୟନ୍ତ ବାଲାନଗର, ହାଇଦ୍ରାବାଦ ଠାରେ ତାର ବଛା ବଛା ନାଟକକୁ ନେଇ ପରିବେଷଣ କରିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଯାତ୍ରା ସମ୍ପର୍କିତ କିଛି ସୂଚନା। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।